ନମସ୍କାର, ଚାଲନ୍ତୁ ଆଜି ଶିଖିବା ବଡ଼ି ବନେଇବା। ଏହାକୁ ଆମେ କେମିତି ଅଳ୍ପ ସମୟରେ ସହଜରେ ବନେଇ ଆଉ ବର୍ଷ ସାରା ଖାଇପାରିବା, ଚାଲନ୍ତୁ ଶିଖିବା। ତେବେ ତା ପାଇଁ ମୁଁ ଏଠି ନେଇଛି ବିରିକୁ ବତୁରେଇ ନେଇଛି ଧୋଇକି 2-3 ଘଣ୍ଟା ପୂର୍ବରୁ। ଏହାକୁ ଏବେ ଗ୍ରାଇଣ୍ଡ କରିନେବା। ଏମିତି ଶୁଖିଲା କରି ମୁଁ ନେଇ ନେଇଛି ଅଳ୍ପ କି 2 ଚାମଚ ନେଇ, 2-4 ଚାମଚ ନେଇଛି। ତା ସହିତ ଲୁଣ ମିଶାଇକି ନେଇ ନେଉଛି ଗ୍ରାଇଣ୍ଡ କରିବା ପାଇଁ। ଏବେ ଏଇଠି ମୁଁ ପାଣି କଖାରୁ ନେଇଛି, ତାକୁ ଚୋପା ଛଡ଼େଇ ନେଇକି ଏମିତି ପତଳା ପତଳା କାଟି ନେଇଛି। ଏହାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଏମିତି ତାକୁ ଆମେ ଗୋଟେ ସଫା କନାରେ ଚିପୁଡ଼ି ନେବା। ତାହେଲେ ଏଥିରୁ ବହୁତ ପାଣି ବାହାରିଥାଏ, ପାଖାପାଖି 80% ପାଣି ଏଇନୁ ବାହାରି ଯାଇଥାଏ। ତେଣୁ ଏଇ ପାଣିକୁ ଆମେ ନିଗାଡ଼ି ଦେବା। ଏମିତି କରି ଚିପୁଡ଼ିକି ପାଣିକୁ ବାହାର କରିଦେବା। ତେବେ ପାଣିକୁ ଫିଙ୍ଗିବେନି, ଦରକାର ହେଲେ ଏହାକୁ ଆମେ ୟୁଜ୍ ମଧ୍ୟ କରିପାରିବା। ଏମିତି ମୁଁ ଭଲ ଭାବେ ଏହାକୁ ଚିପୁଡ଼ି ନେଇଛି, କାରଣ ବଡ଼ିରେ ପାଣି ବେଶୀ ରହିଲେ ତା ବହୁତ ପାଣିଆ ହେଇଯାଏ ଆଉ ଶୁଖିନଥାଏ ଶୀଘ୍ର। ତେଣୁ ବଡ଼ିକୁ ବହୁତ ଶୁଖିଲା ଶୁଖିଲା ହିଁ ତିଆରି କରାଯାଏ। ଏମିତି କରି ସବୁ ପାଣିକୁ ମୁଁ କାଢ଼ି ଦେଇଛି। ତାପରେ ସେଇ ମିକ୍ସରରେ ମୁଁ ଥରେ ଏହାକୁ ଗ୍ରାଇଣ୍ଡର ଚଲେଇଥିଲି, ଆଉ ଅଳ୍ପ କି କଖାରୁ ମୁଁ ମିଶାଇକି ପୁଣି ତାକୁ ଭଲକି ଗ୍ରାଇଣ୍ଡ କରିନେଉଛି। ସେଥିରେ ପାଣି ଦେବେନି, ନିହାତି ଦରକାର ହେଲେ 1 ଚାମଚ ସେଇ ପାଣି କଖାରୁ ପାଣି କି ପ୍ଲେନ୍ ପାଣି ବି ମିଶାଇ ପାରିବେ ଟେବୁଲ୍ ସ୍ପୁନ୍ରେ, କିନ୍ତୁ ବେଶୀ ପାଣି ମିଶାଇବେନି। ଦେଖନ୍ତୁ ମୁଁ କେମିତି କରୁଛି, ସେମିତି ହିଁ କରିବେ। ଏଇଥିରେ ମୁଁ ତେଲ ନେଇ ନେଇଛି ଏ କନାରେ, ଆଉ ଏଇ ତେଲକୁ ମୁଁ ଏମିତି ଜାଲି ଉପରେ ଘଷି ନେଉଛି ଭଲ ଭାବେ। ତାହେଲେ ବଡ଼ିଟା ଛାଡ଼ିଯିବ ଆଉ ଲାଗିକି ରହିବନି। ଏଇଠି ମୁଁ ଅଦା କରିକି ନେଇ ନେଇଛି 1 ଚାମଚ। ତାକୁ ଏମିତି ମିଶାଇକି ଭଲ ଭାବେ ହ୍ୱିପ୍ କରିନେବି ବା ଫେଣେଇ ନେବି। ଏଇଠି ମୁଁ ନେଇଛି ହାଫ୍ କେଜିର ବିରିକୁ ଗ୍ରାଇଣ୍ଡ କରିନେଇଛି। ତା ସହିତ ମୁଁ 1 କେଜିର ପାଣି କଖାରୁକୁ ଛୋଟ ଛୋଟ କାଟିକି ତାର ପେଷ୍ଟ ବନେଇକି ଏମିତି ମିଶାଇ ନେଇଛି। ସବୁକୁ ଗ୍ରାଇଣ୍ଡ କରି ମିଶାଇ ସାରିଲା ପରେ ହିଁ ମୁଁ ଅଳ୍ପ ଅଳ୍ପ ଆଣିକି ଏଇଠି ହ୍ୱିପ୍ କରୁଛି, ଫେଣଉଛି। ଏଇ ଫେଣେଇବାଟା 10-15 ମିନିଟ୍ କଣ୍ଟିନ୍ୟୁଅସଲି ଏମିତି ଫେଣେଇବାକୁ ପଡ଼ିଥାଏ, ତାହେଲେ ଏହା ଭଲ ଫୁଲିଥାଏ ଆଉ ହ୍ୱାଇଟ୍ କଲର୍ ଆସିଥାଏ। ଏହାର ଭଲ୍ୟୁମ୍ ବିଲକୁଲ ଡବଲ୍ ହେଇଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଗଲାଣି। ତେଣୁ ଏମିତି କରି ଏହାକୁ ଫେଣେଇବାକୁ ପଡ଼ିବ। ଏବେ ହେଇ ଆସିଲାଣି, ହ୍ୱାଇଟ୍ କଲର୍ ଦିଶିଲାଣି। ତେଣୁ ଏଥିରେ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତିଳ ବା ଖସାକୁ ମୁଁ ମିଶାଇ ନେଉଛି ଭାଜିକି ଟିକେ 1 ମିନିଟ୍ ପାଖାପାଖି ଏହାକୁ ମୁଁ ଭାଜିଛି ହାଇ ଫ୍ଲେମ୍ରେ। ତାପରେ ଏହାକୁ ଏମିତି ମିଶାଇ ନେଉଛି ଏଥିରେ। ଏହା ଖାଇଲା ବେଳେ ପାଟିକୁ ବହୁତ ସୁଆଦିଆ ଲାଗିଥାଏ। ତେଣୁ ଏହା ଚାହିଁଲେ ସ୍କିପ୍ ବି କରିପାରିବେ, ଏହା ଅପସନାଲ୍। ଏମିତି କରି ତେବେ ହାତକୁ ଅଳ୍ପ ଅଳ୍ପ ଆଣିକି ଏବେ ମୁଁ ଦେଇ ନେଉଛି। ଆପଣଙ୍କର ଯେମିତି ପସନ୍ଦ ସେମିତି ସେପ୍ ଦେଇପାରିବେ। ଦେଖନ୍ତୁ ଏହାରେ ମୁଁ କମ୍ ପାଣି ଦେଇ ଗ୍ରାଇଣ୍ଡ କରିଛି, ମୁଁ ପାଣି ବିଲକୁଲ ବି ଦେଇନି। କଖାରୁରେ ଯାହା ପାଣି ଥିଲା ଆଉ ଟିକେ ଲୁଣ ଦେଇଥିଲି, ସେଥିରୁ ପାଣି ବାହାରିଥିଲା ଯେମିତି, ସେଥିରେ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଏଥିରେ ଟିକେ ବି ପାଣି ମିଶାଇନି, କଖାରୁ ପାଣି ବି ମିଶାଇନି। ତେଣୁ ମୋର ପୁରା ବହୁତ ଭଲ ଭାବେ ହେଇଛି ଏହା। ଏମିତି କରି ଦେଇନେବେ। ଦେଖିବେ ଯେତେବେଳେ ବହୁତ ଭଲ ଖରା ହେଉଥିବ ସେଇ ସମୟରେ ବି ଦେବେ। ଏହା ପୂର୍ବରୁ ଗୁଗୁଲରେ ଚେକ୍ କରିନେବେ ଖରା ହେଉଛି କି ନାହିଁ, ତାହେଲେ ବହୁତ ଭଲ ହେଇଥିବ। ଭଲ ଖରାରେ ଦେଲେ ଭଲ ହେଇଥାଏ। ତେବେ ମୁଁ ଏଇ ଜାଲିଟା ବାହାରେ ନେଇକି ଦେବି ଏକାବେଳେ ଖରାରେ। ଏହା ବାହାରକୁ ଘରେ ଦେଇଦେଲେ ବାହାରକୁ ନେବା ମୁସ୍କିଲ ହେଇଯିବ। ଏବେ ଦେଖନ୍ତୁ ମୁଁ ଖରାରେ ଶୁଖେଇ ନେଇଛି। ଏବେ 2 ଦିନ ପୁରା ଶୁଖିଲା ପରେ ଦେଖନ୍ତୁ କିଛି ବଡ଼ି ଆପେ ଆପେ ଉଠି ଆସୁଛି। ଏମିତି କରି ତଥାପି ଏହାକୁ 2-3 ଦିନ ଖରାରେ ଦେଇଦେବେ, ତାହେଲେ ବର୍ଷ ସାରା ପୁରା ଭଲ ରହିବ। ଆଉ ଯେଉଁ ଗୁଡ଼ାକ ଉଠୁନି ତାକୁ ଟିକେ ଏମିତି ଟାଣି ଆଣିଲେ ସେ ଆରାମସେ ଉଠି ଆସିବ। ଏହାକୁ ଆମେ ଭଲକି ଖରାରେ ଦେଇକି ରଖିଦେଲେ ବର୍ଷ ସାରା ଭଲ ରହିଥାଏ, ଆଉ ଆମେ ଆରାମସେ ବର୍ଷ ସାରା ଏହାକୁ ଖାଇପାରୁ। କୌଣସି ତରକାରୀରେ ୟୁଜ୍ କରିହୁଏ, ଆଉ ଚଟଣି ବନେଇକି ମଧ୍ୟ ପଖାଳ, ବଡ଼ିଚୁରା ଏମିତି ବି ଖାଇ ହୁଏ। ଏହା ବହୁତ ଭଲ ଲାଗିଥାଏ। ତେବେ ଏମିତି ମୁଁ ଜାଲିରୁ ବି ଉଠେଇ ନେଉଛି ଗୋଟେ ଗୋଟେ। ଦେଖନ୍ତୁ ଆରାମସେ ଉଠି ଆସୁଛି। ଆଉ ଗୋଟେ ଗୋଟେ ଯେଉଁଟା ଉଠୁନି ମୁଁ ତାକୁ ଛାଡ଼ି ଦେଉଛି। ତାକୁ ତଳ ପଟୁ ଆମେ ପ୍ରେସ୍ କରିକି ଉଠେଇ ନେବା ଏମିତି କରି। ଏବେ ସବୁକୁ ମୁଁ ଉଠେଇ ନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ହେଇଛି। ଆପଣଙ୍କ ବି ଏମିତି କରିଦେବେ, ତାହେଲେ ବହୁତ ସୁନ୍ଦର ହେବ, ଆଉ ଏହାକୁ ବର୍ଷ ସାରା ରଖିକି ଖାଇପାରିବେ। ଦେଖନ୍ତୁ କେତେ ହାଲକା ହେଇଛି, ପୁରା ଗୋଟା ଗୋଟା ଅଛି, ବହୁତ ଭଲ ଭାବେ ଶୁଖିଯାଇଛି। ତେଣୁ ଏହାକୁ ଆପଣ ଭାଜିକି ଖାଇପାରିବେ। ଦେଖନ୍ତୁ, ଏମିତି କରି ଗୋଟେ ଭାଙ୍ଗିକି ଦେଖିବେ, ତା ଭିତରେ ଯଦି ଏମିତି ଭାଙ୍ଗି ଯାଉଛି ଆଉ ବିଲକୁଲ ବି ଶୁଖି ଯାଇଛି ଭିତରେ, ତାହେଲେ ବର୍ଷ ସାରା ପୁରା ରହିବ, କିଛି ବି ଅସୁବିଧା ହେବନି। ଏବେ ମୁଁ ଅଳ୍ପ ତେଲ ଗରମ କରିକି ସେଥିରେ ଭାଜିକି ଦେଖାଉଛି। ଏହା ଭାଜିଗଲା ପରେ ବି ବିଲକୁଲ କ୍ରିସ୍ପି ଥାଏ। ହାତରେ ଯଦି ଚୁରି ଯାଉଛି, ତାହେଲେ ଜାଣୁଥିବେ କେତେ ସୁନ୍ଦର ଭାବରେ ଏହା କ୍ରିସ୍ପି ହେଇଛି। ଆଉ ଯେଉଁଟା ଏତେ କ୍ରିସ୍ପି ହେଇଥିବ, ତା ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତେଣୁ ଏମିତି କରିଦେବେ, ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲେ ତା ବହୁତ ଭଲ ହେଇଥାଏ। ଆଉ ଟିକେ ଖରା ଏହା ପାଇଁ ଦରକାର, ତେଣୁ ଖରା ଦେଖିକିନା ହିଁ ଏହାକୁ ଦେବେ। ଏମିତି କରି ମୁଁ ତେଲରେ ଭାଜି ନେଇଛି ଏହାକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଏବେ ଉଠେଇ ନେଉଛି। ଏମିତି ଭାଜିକିନା ଗୋଟା ବି ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଏମିତି ଗୋଟା କିଛି ବି ତରକାରୀରେ ଆମେ ୟୁଜ୍ କରିପାରି, ଏମିତି ଭାଜିକି ବି ରଖିପାରିବେ ଏହାକୁ 2-4 ଦିନ, କିନ୍ତୁ କଞ୍ଚାକୁ ବର୍ଷ ବର୍ଷ ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହାତରେ ଭାଙ୍ଗି ଯାଉଛି, ବିଲକୁଲ କ୍ରିସ୍ପି ହେଇଛି ସେଥିପାଇଁ। ତେବେ ଏହାକୁ ଏମିତି ଜାର୍ରେ ଭରିକି ଆପଣ ବି ଆପଣଙ୍କ ରୋଷେଇ ଘରେ ଏହାକୁ ରଖନ୍ତୁ ବର୍ଷ ସାରା ପାଇଁ। ତେବେ ମୋର ଯଦି ଏମିତି ରୋଷେଇ, ମୋର ଯଦି ଏମିତି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ନୋଟିଫିକେସନ୍ ମିଳିପାରିବ ମୋ ଭିଡ଼ିଓ ଦେଖିବା ପାଇଁ। Thank you.